ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ର ଚାଟ୍ ଭିତରେ କାହାର ବି ଫଟୋ ଆଡ୍ କରିପାରୁଥିବେ, ହେଲେ ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ଏଇଭଳି ଭାବରେ ପୁରା ହ୍ୱାଇଟ୍ ହେଇକି ଥିବ, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ କାହାର ବି ଫଟୋ ଆଡ୍ କରିପାରୁନଥିବେ, ହେଲେ ମୁଁ ଆଜି ଆପଣଙ୍କ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣ କାହାର ବି ଫଟୋ ଆଡ୍ କରିପାରିବେ। ଯିଏ ବି ଦେଖିବ ନା ନିହାତି ପୁରା ଆଶ୍ଚର୍ଯ୍ୟ ପଚାରିବ ଯେ ଭାଇ କିଭଳି କଲୁ, ମୋତେ ବି ଜଣା। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଥିବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଖାଲି ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ କିଭଳି ଲାଗିଲା। ମାତ୍ର 2 MBର ଆପ୍ଲିକେସନ୍ଟିଏ ନିହାତି ଭାବରେ ଆପଣଙ୍କ ଫୋନ୍ରେ ଥରେ ଟ୍ରାଏ କରନ୍ତୁ। ଆପ୍ଲିକେସନ୍କୁ ଓପନ୍ କଲାପରେ ଏଇଭଳି ଭାବରେ ରହିବ, ତଳକୁ ସ୍କ୍ରୋଲ୍ କଲାପରେ ଏଇଠି ଆପଣ ମକ୍ ଅଫ୍ ଓଭରଲେର ଗୋଟେ ଅପ୍ସନ୍ ଆସିବ, ସିମ୍ପଲି ଏଇଟାକୁ ଅନ୍ କରିବେ। ତାପରେ ଆପଣଙ୍କ ଯାହା ବି ପରମିସନ୍ ମାଗିବ ତାକୁ ଆଲାଉ କରିନେବେ। ତାପରେ ଆପଣଙ୍କ ଏଠି ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ର 2 ଅପ୍ସନ୍ ଆସିବ, ଏଠି ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ଫୋନ୍ର ସିଧା ଗ୍ୟାଲେରୀ ଭିତରେ ପହଞ୍ଚିଯିବେ। ଆପଣ ଗ୍ୟାଲେରୀରୁ ଯେକୌଣସି ଫଟୋଟି ଆପଣଙ୍କ ସେ ଜାଗା ରଖିବାକୁ ଚାହୁଁଛନ୍ତି, ଖାଲି ସେ ଫଟୋଟିକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଏଇଠି ତଳେ ଆପଣ 10%-100% ଏଇଠି ବଢ଼େଇବାକୁ ଅପ୍ସନ୍ ଦେଇଛି। ଏ 10%ଟା ଆପଣ ଆପଣଙ୍କ ହିସାବରେ ବଢ଼େଇକି 100% କରିପାରିବେ, କିମ୍ବା ଆପଣଙ୍କ ଯେତିକି ଦରକାର ସେଇଟା ସେତିକିରେ ରଖିପାରିବେ। ଏବେ ଯେତେବେଳେ ଆପ୍ଲିକେସନ୍କୁ ବ୍ୟାକ୍ କରିବେ, ମୋତେ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ କେଉଁଭଳି ଭାବରେ ଫଟୋ ରହିଯାଇଛି, କେବଳ ହ୍ୱାଟ୍ସଆପ୍ ନୁହେଁ, ନୋଟିଫିକେସନ୍ ପ୍ୟାନେଲ୍, ଆପଣଙ୍କ ସେଟିଂ, ଆପଣ ଯେକୌଣସି ଆପ୍ଲିକେସନ୍ ଓପନ୍ କରିବେ, ସବୁ ଆପ୍ଲିକେସନ୍ ଭିତରେ ଆପଣଙ୍କର ଏଇଭଳି ଭାବରେ ଫଟୋ ସୋ କରିବ। ଯିଏ ବି ଦେଖିବ ନା ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ପଚାରିବ ଯେ ଭାଇ କିଭଳି କଲୁ, ମୋତେ ବି ଜଣା। ପ୍ଲେ ଷ୍ଟୋର୍ରେ ଆସିକି ଯଦି ଡିଜାଇନର୍ ଟୁଲ୍ସ ଲେଖି ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ, ଏଠୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ।